ସାର୍ ଆପଣ ମଧ୍ୟ ଦେଖି ଆସିଛନ୍ତି ପଶ୍ଚିମବଙ୍ଗର ନିର୍ବାଚନକୁ ଦେଖି ଆସିଛନ୍ତି, କ'ଣ ରହିଛି ସ୍ଥିତି, କ'ଣ କହିବେ? ଦେଖନ୍ତୁ, ଏଠି ଗତ ଥର ନିର୍ବାଚନ ଅପେକ୍ଷା ଏଠି ଲୋକମାନେ ବହୁତ ସଚେତନ ଅଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି ଭୋଟ କେନ୍ଦ୍ରରେ ଯାଇକି। ୟା ପୂର୍ବରୁ କ'ଣ ହେଉଥିଲା, ବହୁତ ରେଗିଂ କରୁଥିଲେ ଟିଏମ୍ସିର ଗୁଣ୍ଡାମାନେ, ବହୁତ ରେଗିଂ କରି ଭୋଟ କରୁଥିଲେ, ଯାହା ନାଁର ଭୋଟ ନଥିଲା ସେମାନେ ଦେଇଦେଉଥିଲେ ଯାଇକି ସବୁ ଭୋଟ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଲୋକମାନେ ଆଗଭର ହୋଇସାରିଲେଣି, ଆମେ ଏଥର ଭୋଟ ଦେବୁ ଏବଂ ପରିବର୍ତ୍ତନ କରିବୁ। ୟା ପୂର୍ବରୁ CPM କଂଗ୍ରେସ 35 ବର୍ଷ ଧରିଥିଲା ଏବଂ ତାପରେ TMC 10 ବର୍ଷ ଧରି ଚାଲିଛି, କିନ୍ତୁ ଲୋକମାନେ ଯେଉଁ ଆଶାରେ TMCକୁ ଭୋଟ ଦେଇଥିଲେ ମମତା ବାନାର୍ଜୀଙ୍କ ଉପରେ ବିଶ୍ୱାସ କରିକି ଭରସା କରିକି, କିନ୍ତୁ ଆଜି ତାଙ୍କର ଆଶା ଭରସା ସବୁ ତୁଟି ଯାଇଛି। ସେମାନେ ଚାହୁଁଛନ୍ତି ଏଥର ପଶ୍ଚିମବଙ୍ଗଳାରେ ପରିବର୍ତ୍ତନ କରିବା ପାଇଁ, ଏବଂ ଆମେ ବି ଏଠି ଆସିକି ଦେଖୁଛୁ ସବୁ ଲୋକଙ୍କର ଗୋଟେ ମନ ପରିବର୍ତ୍ତନ ଉପରେ ଅଛି ଏବଂ ନିଶ୍ଚୟ ମଧ୍ୟ ପରିବର୍ତ୍ତନ ହେବ ଏବଂ ପଶ୍ଚିମବଙ୍ଗରେ ନିଶ୍ଚିତ ଭାବରେ BJP ସରକାର ଗଠନ କରିବ।